एआई नहीं जाऊँ पूरा हाँ एआई नौची ओडियो हाँ एति स्पीड जा तो हाँ स्पीड कर डाण को जीवा ना सीधा जीवा ଜାଣିବି ତାର କେଉଁ ବିନ୍ଦୁ ଗର୍ଭରେ ରହିବ କତ ବା କେମିତି ଜାଣିବ କେଉଁ ଯାକ ତାର କହ୍ନେଇଙ୍କ କାନରେ ବାଜିବ ସେ ଡାକେ ସକାଳୁ ସଞ୍ଜ ଯାଏ ଠାକୁରଙ୍କୁ ସ୍ମରଣ କରି ରାତିରେ ଶୟନ ଫଳ ଥିବା ବେଳେ ପ୍ରଭୁଙ୍କୁ ଡାକେ ପ୍ରଭୁ କିଛି ଭଲ କାମ ଅଛି ଜାଣିଲେ କି ଯିବା ନା ଏଇଠି ବୁଲେଇ ଦେବା କିନ୍ତୁ କେବେ କିଛି ମାଗିବନି ଯିଏ ବେଶୀ ମାଗେ ସେ କିଛି ପାଏନି ଯିଏ ମାଗେ ସେ ସବୁ ପାଏ ମାନେ ଭଡ଼ା କେତେ ଦବ ଭିଡ଼ିଓ ଭୋକିଲା ଖାଉ ପଛକେ ଭୋକ ପ୍ରକାଶ जल्दी छोड़िए Mojaga kali